ଆଜି ଗ୍ୟାସ୍ରେ ରୋଷେଇ ନକରି ସକାଳୁ ସକାଳୁ ଚୁଲି ଲଗେଇ ଲାଗି ପଡ଼ିଲି ରୋଷେଇ କରିବାରେ। ଯେହେତୁ ହାଣ୍ଡିଟା ଟିକେ ବଡ଼ ଥିଲା ଆଉ ଗ୍ୟାସ୍ରେ ସୁବିଧା ହେବନି, ସେଥିପାଇଁ ଚୁଲିରେ ଆଜି ଭାତଟା ଆମର ରୋଷେଇ ହେଲା। ସେପଟେ ଭାତ ବସେଇ ଏପଟେ ଆଜି ଧୁଆଧୁଇ କାମରେ ଲାଗି ପଡ଼ିଲି। ମଟନ୍ ଆଉ ଶିଳା ମାଛ ଆଉ ବାଳିଆ ମାଛ ଆସିଥିଲା, ସେଥିଲାଗି ମାଛ ଆଉ ମଟନ୍କୁ ମୁଁ ଜଲ୍ଦି ଜଲ୍ଦି ଭଲସେ ଧୁଆଧୁଇ କରିନେଲି, କାରଣ ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାର ଥିଲା। ମୁଁ ମାଛ କାଟୁଥିଲି, ମା ଆସି କହିଲା, "ତୁ ଯା, ମାଛ ଭଜା ଭଜି କରି ରୋଷେଇ କର, ମୁଁ ମାଛ କାଟି ନେଉଛି।" ଆଉ ଏପଟେ ଯେହେତୁ ଏତେ ସାରା ରୋଷେଇ କରିବାର ଥିଲା, ମୁଁ ଏପଟେ ମାଛ ଭାଜି ରୋଷେଇ କରିନେଲି। ଆପଣମାନେ ଦେଖୁଥିବେ, ମୋ ପ୍ରେସର କୁକରରେ କେତେ ସୁନ୍ଦର ମଟନ୍ ହେଇଛି, ପୁରା ଲାଲ ଲାଲ ମଟନ୍ ଆଉ ବହୁତ ହିଁ ଟେଷ୍ଟି ଲାଗୁଥିଲା। ଆଉ ଏପଟେ ବାଳିଆ ମାଛ ଝୋଳ ଆଉ ଶିଳା ମାଛ ଖଟା ଦେଇକି ରୋଷେଇ କରିନେଲି। ଆପଣମାନେ ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସ୍ପେଶାଲ ଲୋକ ହେଲେ ଏମାନେ, ମୋ ଦିଦି ଆଉ ମୋ ଦିଦିର ଦୁଇଟା ପୁଅ। ସେମାନେ ଆଜି ଆମ ଘରକୁ ଆସିଥିଲେ, ସେଇଥିପାଇଁ ମୁଁ ସକାଳୁ ଉଠିକି କାମରେ ଲାଗି ପଡ଼ିଥିଲି। ଆଉ ଫାଇନାଲି ଆମ କାମ ସରିଗଲା, ରୋଷେଇ ସରିଗଲା, ମିଶିକି ଖାଇଲୁ ଆଉ ତରକାରୀ ବି ବହୁତ ଟେଷ୍ଟ ଲାଗୁଥିଲା। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।